आज सकाଳେ सकाଳେ ମୁଁ ମୋ ସ୍କୁଟିକୁ ମାରିକି ଧରିକି ବାହାରିଲି ମାଛ ଆଣିବା ପାଇଁ। ଫାଷ୍ଟ ମୁଁ ଏଟିଏମ୍ରୁ ପଇସା ଉଠେଇଦେଲି, ଯେହେତୁ ଆଜି ସଣ୍ଡେ ମୁଁ ମାଛ ଆଣିବି ତ ମାଛ ନେଇ ଘରକୁ ଆସିଗଲି। ମା ଏଠି ମାଛକୁ ଭଲ ଭାବରେ ଧୋଇକି ସଫା କରିଦେଲେ। ତାପରେ ମୁଁ ମୋର ଭଜାଭଜି କାମ ଷ୍ଟାର୍ଟ କରିଦେଲି, ଯେହେତୁ ସଣ୍ଡେ ରୋଷେଇ ମୋ ଦାୟିତ୍ୱ ମୋର। ତ ଫାଷ୍ଟ ମାଛ ମୁଣ୍ଡ ପକେଇ ଘାଣ୍ଟ ବନେଇଦେଲି, ତାପରେ ମେଢ଼ ମାଛକୁ ଭଲ ଭାବରେ ଗୋଟେ ଲାଲିଆ ଝୋଳଟେ ବନେଇଲି। ଛାତ ଉପରେ ହେଇଥିଲା ଆମ ଧଣିଆ ପତ୍ର, ତାକୁ ବି ଟିକେ ପକେଇଦେଲି ଆଣିକି, ତାପରେ ଟେଷ୍ଟି ବାଲା ପୁରା ଝୋଳ ରେଡ଼ି କରିଦେଲି। ତାପରେ ମୁଁ ମୋର ମାଛ ଖଟା ବନେଇବା ପାଇଁ ସାରୁକୁ ଆଉ ଫୁଟଣ ଶୁଖିଲା ଲଙ୍କା ଦେଇକି ଟିକେ ଭାଜିଦେଲି। ତାପରେ ସୋରିଷ ଆମ୍ବୁଲ ବେସର ପକେଇକି ପାଣିଆଖିଆ ମାଛକୁ ଆଜି ଖଟା ବନେଇଲି। ମାଛ ଭାଜିକି ରଖିଥିଲି, ପକେଇକି ଭଲ ଭାବରେ ଫୁଟେଇଦେଲି। ତାପରେ ସୁନ୍ଦର ଖଟା ଆମର ଏଠି ଗୋଟେ ରେଡ଼ି ହେଇଗଲା। ଆଉ କାହା ଘରେ କେମିତି ଖଟା ପ୍ରସ୍ତୁତ ହୁଏ କମେଣ୍ଟରେ ନିଶ୍ଚୟ ଜଣେଇବେ। ଦେଖନ୍ତୁ ମୋର ଲଞ୍ଚ ଏଠି ପୁରା ରେଡ଼ି ହେଇଗଲା, ଖାଇକି ପୁରା ମଜା ଆସିଗଲା। ଜେରି ବି ଏଠି ଆଜି ସଣ୍ଡେରେ ଖାଇକି ତାକୁ ବି ପୁରା ମଜା ଆସିଯାଉଛି, ଦେଖନ୍ତୁ ସବୁ ଖାଇ ଦେଇଛି। ତାପରେ ଚୁଟକି ତ ଆସିଥିଲା ଚାରିଟା ବେଳେ, ଆମେ ଟିକେ ଛାତ ଉପରେ ବୁଲାବୁଲି କରୁଥିଲୁ। ତାପରେ ଦେଖିଲି ଆମ ଆମ୍ବ ଗଛରେ ବଉଳ ଆସିଗଲାଣି। ଆଉ କାହା ଘରେ ଏଇ ସିଜନରେ ଆମ୍ବ ବଉଳ ଆସିଲାଣି କମେଣ୍ଟରେ ନିଶ୍ଚୟ ଜଣେଇବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ